ପ୍ରିୟ ଭାଇ ଓ ଭଉଣୀମାନେ, ତୁମ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସପରିବାର ତୁମେ ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀର ନୂତନ ସାହିତ୍ୟ ବହିର ଏକ ଛୋଟିଆ କବିତା ପଢ଼ିବାକୁ ଯାଉଛୁ। ଏହି କବିତାଟିର ନାଁ ହେଉଛି ପିମ୍ପୁଡ଼ି। ଆସନ୍ତୁ ଏହି ଛୋଟିଆ କବିତାଟିକୁ ପଢ଼ିବା ଏବଂ ବୁଝିବା। ଭାଇ ଭଉଣୀମାନେ, ତୁମେ ସମସ୍ତେ ଜାଣିଛ ଯେ ପିମ୍ପୁଡ଼ି ଗୋଟିଏ ଛୋଟିଆ ଜୀବ ହୋଇଥିଲେ ମଧ୍ୟ ସେ ଅନେକ ପ୍ରକାର କାର୍ଯ୍ୟ କରିଥାଏ, ଯାହାକି ମଣିଷମାନେ ମଧ୍ୟ ତାହାକୁ ଦେଖି ବହୁତ ଖୁସି ହୋଇଯାଆନ୍ତି ଯେ ଏତେ ଛୋଟିଆ ଜୀବ ହୋଇଥିଲେ ମଧ୍ୟ ସେ ଅନେକ ପ୍ରକାର କାର୍ଯ୍ୟ ମିଳିମିଶି କରିପାରିଥାଏ। ତେବେ ଆଜି ଆମେ ସେହି ସବୁ କ୍ରିୟାକଳାପ ତା'ର ଯେଉଁ ଅଛି ତାହାକୁ ଏହି କବିତା ମାଧ୍ୟମରେ ପଢ଼ିବା ଏବଂ ବୁଝିବା। ତେବେ ଆସନ୍ତୁ ଏହି ଛୋଟିଆ କବିତାଟିକୁ ଶେଷରେ ଗାୟନ କରିବା। ତେବେ ଏହି କବିତାଟିରେ ଗୋଟିଏ ପିମ୍ପୁଡ଼ି ଅଛି ଆଉ ଗୋଟିଏ ଛୋଟିଆ ଝିଅଟିଏ ଅଛି। ତା'ର ନାଁ ହେଉଛି ମାମୁନି। ମାମୁନି ତୁମ ଭଳି ଗୋଟିଏ ଛୋଟିଆ ଝିଅଟିଏ। ତେବେ ସେ ପିମ୍ପୁଡ଼ିକୁ ଦେଖିଲା ଓ ତାପରେ ତା ମନରେ ଗୋଟିଏ ଗୀତ ଆସିଲା। ତେବେ ସେ କହୁଛି, ମାମୁନି କହୁଛି ପିମ୍ପୁଡ଼ିକୁ ଦେଖି, ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁହି ଆହାର ପାଇଁ, ବଲକା ଦର ବସାଇତି ଦେଉ, ଝଡ଼ି ଭରସାରେ ବସିକି ଖାଉ। ଅଲସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି, କଲା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ଶୃଙ୍ଖଳାର ସହ କାମ ତୁ କରୁ, ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ, ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି, ସାରା ସଂସାରେ ଜଣେ ତ ନାହିଁ। ବେଲହୁଁସ ଜାଗ ଥିଲେ ରେ ରହି, ବିପଦ ପାଖକୁ ଆସଇ ନାହିଁ, ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୂରଇ ମୋର। ପ୍ରିୟ ଭାଇ ଭଉଣୀମାନେ, ଏହି ଥିଲା ଏଇ କବିତାଟି। କେଡ଼େ ସୁନ୍ଦର କବିତା। ଆସ ସେ କବିତାକୁ ବର୍ତ୍ତମାନ ଆମେ ବୁଝିବା। ଏହାର ପ୍ରଥମ କବିତାଂଶଟିରେ ଗୋଟିଏ ଝିଅ ମାମୁନି ଅଛି। ସେ କହୁଛି, ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ। ତେବେ ମାମୁନି ସେ ପିମ୍ପୁଡ଼ିଟିକୁ ଦେଖିଲା ଆଉ ପାଖକୁ ଡାକିଲା ଏବଂ କହିଲା ପିମ୍ପୁଡ଼ିକୁ, କେଡ଼େ ଛୋଟିଆ ହୋଇଛୁ ତୁହି, ରେ ପିମ୍ପୁଡ଼ି ତୁ କେତେ ଛୋଟ ପିମ୍ପୁଡ଼ିଟିଏ, ବୁଦ୍ଧିରେ ତୋହର ସରିକେ ନାହିଁ। ଅର୍ଥାତ୍ ତୁ ଛୋଟ ପିମ୍ପୁଡ଼ି ହୋଇଥିଲେ ମଧ୍ୟ ବୁଦ୍ଧିରେ ତୋର
ସରି କେହି ନାହାନ୍ତି ବୋଲି ମାମୁନି ସେ ପିମ୍ପୁଡ଼ିକୁ ଡାକି କହୁଛି ଯେ ଛୋଟିଆ ପିମ୍ପୁଡ଼ି, ତ ଛୋଟିଆ ହେଇଥିଲେ ମଧ୍ୟ ବୁଦ୍ଧିରେ ତୋର କିଏ ସରି ହେବ ନାହିଁ, ତୋର ତୁଳନା ହେବ ନାହିଁ ବୋଲି ମାମୁନି ପିମ୍ପୁଡ଼ିକୁ ଡାକି କହୁଅଛି। ବନ୍ଧୁ ପରିଜନ ସାଥିରେ ନେଇ, ବନ୍ଧୁ ପରିଜନ ସାଥିରେ ନେଇ, ଧାଉଁ ଥାଉ ତୋହି ଆହାର ପାଇଁ। ତେବେ ପିମ୍ପୁଡ଼ି ମାନେ ଆହାର ସଂଗ୍ରହ ପାଇଁ ଅହରହ ଏଣେ ତେଣେ ଖୋଜି ବୁଲୁଥାନ୍ତି। ତାଙ୍କ ସାଥିରେ ତାଙ୍କ ବନ୍ଧୁ ଏବଂ ପରିଜନ ମଧ୍ୟ ଯାଇଥାନ୍ତି। ତେବେ ପିମ୍ପୁଡ଼ି ମାନେ ସବୁବେଳେ ଦେଖିଥିବ ସେମାନେ କିଛି ନା କିଛି ଦାନା ଓ ଖାଦ୍ୟ କଣା ଗୁଡ଼ିକ ଖୋଜୁଥାନ୍ତି। ଯେଉଁଠି ଯାହା ପାଇଲେ ତାହାକୁ ସେମାନେ ନେଇଯାଆନ୍ତି ନିଜ ଛୋଟିଆ ସେ ଗାତ ପାଖକୁ, ସେ ଗାତ ଭିତରେ ତାକୁ ନେଇ ରଖିଥାନ୍ତି। ତେବେ ସବୁବେଳେ ନିଜ ବନ୍ଧୁ ବୋଲେ ସାଙ୍ଗମାନେ ଏବଂ ପରିଜନ ମାନେ ପରିବାର ସାଥିରେ, ପରିବାର ଲୋକମାନେ ମଧ୍ୟ ତାର ଆସି ସେ ଆହାର ଖୋଜୁଥାନ୍ତି। ଆହାର ମାନେ ଖାଦ୍ୟ ଖୋଜୁଥାନ୍ତି। ବଲକା ଦର ବସାଇତି ଦେଉ, ଅର୍ଥାତ୍ ଯେଉଁ ଖାଦ୍ୟ ଖାଇସାରିଲା ପରେ ରହିଯାଏ ସେହି ବଲକା ଖାଦ୍ୟ ଗୁଡ଼ିକୁ ସେମାନେ ତାଙ୍କ ଛୋଟିଆ ଗାତରେ ସାଇତି କରି ରଖିଥାନ୍ତି। ଆଉ କ'ଣ ହୁଏ, ସେ ଖାଦ୍ୟକୁ କ'ଣ କରନ୍ତି? ଝଡ଼ି ବରଷାରେ ବସିକି ଖାଉ, ବଲକା ଦର ବସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ତେବେ ପିମ୍ପୁଡ଼ି ତାଙ୍କ ବନ୍ଧୁ ପରିଜନଙ୍କ ସାଥିରେ ଆହାର ପାଇଁ ସଦା ଏଣେ ତେଣେ ବୁଲୁଥାନ୍ତି, ଆହାର ଖୋଜି ବୁଲୁଥାନ୍ତି। ଆଉ ନିଜେ ଖାଇସାରିଲା ପରେ ବଲକା ଦରବ ଯାହା ରହିଯାଏ ତାହାକୁ ସାଇତି ରଖିଥାନ୍ତି। ଆଉ ସେହି ବଲକା ଖାଦ୍ୟ ଝଡ଼ି ବର୍ଷାରେ ଖାଇଥାନ୍ତି, ଯାହାଫଳରେ ସେମାନେ ଏହି ଝଡ଼ି ବର୍ଷାରୁ ଆଉ ବାହାରକୁ ଯିବାକୁ ପଡ଼ିନଥାଏ। ସେ ନିଜ ଛୋଟିଆ ଗାତରେ ଥିବା ସେହି ଖାଦ୍ୟ ଗୁଡ଼ିକୁ ଖାଇଥାନ୍ତି ଆରାମରେ ବର୍ଷା ଦିନ ମାନଙ୍କରେ। ଅଲସ ପଣତି ଟୋଠାରେ ନାହିଁ। ତେବେ ପିମ୍ପୁଡ଼ି ଗୋଟିଏ ଛୋଟିଆ ଜୀବ ହୋଇଥିଲେ ମଧ୍ୟ ତା ପାଖରେ ଅଲସ ଭଳି କୌଣସି ଗୁଣ ନାହିଁ। ବଡ଼ ପରିଶ୍ରମୀ ଅଟୁରେ ତୁହି। ତେବେ ପିମ୍ପୁଡ଼ିକୁ ମାମୁନି କହୁଛି ଯେ ଛୋଟିଆ ପିମ୍ପୁଡ଼ି, ଅଲସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମ ଅଟୁରେ ତୁହି ବୋଲି ପିମ୍ପୁଡ଼ିକୁ ମାମୁନି କହୁଛି। କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର, ଜଗତ କହଇ ତୁ କାରିଗର। ତେବେ ମାମୁନି କହୁଛି ଯେ ପିମ୍ପୁଡ଼ି, ତୋ ପାଖରେ ଅଲସ ବୋଲି କୌଣସି ଗୁଣ ନାହିଁ, ବଡ଼ ପରିଶ୍ରମୀ ତୁ ଅଟୁ, ତୁ ହିଁ ବଡ଼ ପରିଶ୍ରମୀ ଅଟୁ, ସବୁବେଳେ ପରିଶ୍ରମ କରୁଥାଉ। କଳା କୌଶଳେ କରୁ ଯେ ଘର, ତୋର ପାଖରେ ସେହି କଳା ଅଛି ଯେଉଁ କୌଶଳରେ ତୁ ଘର କରିପାରୁ, ଅର୍ଥାତ୍ ତୁ ଘର ଗୋଟେ ତିଆରି କରିପାରୁ। ତେବେ ତୁମେ ଦେଖିଥିବ ଭାଇ ଭଉଣୀମାନେ, ସେ ପିମ୍ପୁଡ଼ିର ଘର ଆପେ ଆପେ ସେ ନିଜେ ତିଆରି କରିଥାଏ। ମାଟି ଭିତରେ ଛୋଟିଆ ଗାତ ସବୁ କରି ମାଟିକୁ ଖୋଳି ସେଠାରେ ସେ ଭିତରେ ନିଜର ବସତି ସ୍ଥାପନ କରିଥାଏ ବା ବସତି ତିଆରି କରିଥାଏ। ତେବେ ଏହାକୁ ଦେଖି ଲୋକମାନେ ଜଗତ ଅର୍ଥାତ୍ ସଂସାର ଜଗତ କହିଲେ ଜଗତର ଲୋକମାନେ କହିଥାନ୍ତି ଯେ ପିମ୍ପୁଡ଼ି ଗୋଟିଏ କାରିଗର ଅଟେ। ଜଗତ କହି ତୁ କାରିଗର, ଅର୍ଥାତ୍ ଜଗତର ଲୋକେ ପିମ୍ପୁଡ଼ି, ଏହି ଦୁନିଆର ଲୋକେ ପିମ୍ପୁଡ଼ିକୁ କାରିଗର ବୋଲି କହିଥାନ୍ତି। କାରଣ ସେ ନିଜେ ଏକା ଘର ପ୍ରସ୍ତୁତ କରିଦେଇଥାଏ ନିଜ ପାଇଁ। ତାପରେ ଅନ୍ୟ ଏକ ପଦକୁ ପଢ଼ିବା। ଶୃଙ୍ଖଳାର ସହ କାମ ତୁ କରୁ, ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ,
ତେବେ ଶୃଙ୍ଖଳାର ସହ କାମ କରିବା ପିମ୍ପୁଡ଼ିର କାମ ଅଟେ। ସେମାନେ ଶାନ୍ତି ଓ ଶୃଙ୍ଖଳା ରକ୍ଷା କରି ପିମ୍ପୁଡ଼ିମାନେ କାମ କରିଥାନ୍ତି। ସେମାନେ ପରସ୍ପର ମଧ୍ୟରେ କମ୍ ଝଗଡ଼ା କରିଥାନ୍ତି। ସେମାନେ ଝଗଡ଼ା ହାତ ଲାଗନ୍ତି ନାହିଁ। ସେମାନେ ଶାନ୍ତି ଓ ଶୃଙ୍ଖଳାର ସହ କାମ କରିଥାନ୍ତି, ଯାହା ସେମାନଙ୍କର ଏକତାର ପରିଚୟ ଦେଇଥାଏ। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଶୃଙ୍ଖଳାର ସହ ସେମାନେ କାମ କରନ୍ତି। ଆଉ ଦଳପତି ଯେ ପିମ୍ପୁଡ଼ିମାନଙ୍କ ଦଳର ମୁଖ୍ୟ, ତାଙ୍କ କଥାକୁ ସେମାନେ ମାନି ଚଲିଥାନ୍ତି। ଅର୍ଥାତ୍ ମଣିଷମାନଙ୍କ ଭଳି ପିମ୍ପୁଡ଼ିମାନଙ୍କର ମଧ୍ୟ ଗୋଟିଏ ଦଳପତି ରହିଥାଏ। ତେବେ ସେହି ଦଳପତିଙ୍କ କଥା ଅନୁସାରେ ବାକି ଅନ୍ୟ ସବୁ ପିମ୍ପୁଡ଼ିମାନେ କାର୍ଯ୍ୟ କରିଥାନ୍ତି, କାମ କରିଥାନ୍ତି। ତେବେ ଶୃଙ୍ଖଳାର ସହିତ କାମ କରିବା ସେମାନଙ୍କର ଗୋଟିଏ ପ୍ରକାର ଗୁଣ। ଆଉ ଦଳପତିଙ୍କ କଥାକୁ ସେମାନେ ଧରି ଚଳିଥାନ୍ତି। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ତେବେ ପିମ୍ପୁଡ଼ି ଭଳି ଆଜ୍ଞାକାରୀ, ଅର୍ଥାତ୍ ଯେ କଥା ମାନିଥାଏ ସେମାନଙ୍କୁ ଆଜ୍ଞାକାରୀ କହନ୍ତି। ତେବେ ପିମ୍ପୁଡ଼ି ଗୋଟିଏ ଆଜ୍ଞାକାରୀ ପ୍ରାଣୀ ଅଟେ। ଆଉ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ତେବେ ମାମୁନି କହୁଛି, ରେ ପିମ୍ପୁଡ଼ି ତୁ ଗୋଟିଏ ଆଜ୍ଞାକାରୀ ପ୍ରାଣୀ ଅଟୁ। ତୋ ପରି କେହି ଏହି ସଂସାର ସାରା ନାହିଁ। ତୁ ତୋର ଦଳପତିର ଆଜ୍ଞା କଥା ମାନିଥାଉ। ତେବେ ମାମୁନି ଏସବୁ କଥା ପିମ୍ପୁଡ଼ିକୁ ଡାକି କହୁଛି। ବେଲହୁଁ ସଜାଗ ଥିଲେ ରେ ରହି, ବିପଦ ପାଖକୁ ଆସଇ ନାହିଁ। ମାମୁନି କହୁଛି ଯେ ବେଲହୁଁ ସଜାଗ ଥିଲେ ରେ ରହି, ଅର୍ଥାତ୍ ବେଲ ଥାଏ ଆମେ ଯଦି ସଜାଗ ହେବା, ଆମେ ଯଦି ଜାଗ୍ରତ ହେବା ବା ବେଲ ଥାଉ ଆମେ କାର୍ଯ୍ୟ କରିବା, ତେବେ ବିପଦ ପାଖକୁ ଆମର ଆସିବ ନାହିଁ। ଏହା ମାମୁନି ପିମ୍ପୁଡ଼ିକୁ କହୁଛି। ବେଲହୁଁ ସଜାଗ ଥିଲେ ରହି, ବିପଦ ପାଖକୁ ଆସଇ ନାହିଁ। ତେବେ ବେଲ ଥାଉ ଯଦି ଆମେ ବିପଦକୁ ଜାଣିପାରିବା ଆଉ ସଜାଗ ହେବା, ତେବେ ସେ ବିପଦ ଆମ ପାଖକୁ ଆସିପାରିବ ନାହିଁ। ସେଥିପାଇଁ ବିପଦ ଆସିବା ଆଗରୁ ଆମେ ପ୍ରଥମେ ସଜାଗ ହେଲେ ଆମେ ସେହି ବିପଦକୁ ବା ସେହି ସମସ୍ୟାକୁ, ଏଠାରେ ବିଭିନ୍ନ ପ୍ରକାର ସମସ୍ୟାକୁ ବିପଦ ବୋଲି କୁହାଯାଇଛି। ତେବେ ସେହିଭଳି ସମସ୍ୟା ଆଉ ସେହିଭଳି ବିପଦ ଗୁଡ଼ିକ ଆଉ ଆମ ପାଖକୁ ଆସିବ ନାହିଁ। ପୁଣି ମାମୁନି କହୁଛି, ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୂରାଇ ମୋର। ଟିକି ମୁଣ୍ଡେ, ଅର୍ଥାତ୍ ଏହି ଛୋଟିଆ ମୁଣ୍ଡଟିରେ ତୋର ବୁଦ୍ଧି ଅମାପ ଅଛି, ତୋର ବୁଦ୍ଧି ଏତିକି ଅଛି, ଭାବିଲେ ମଥାଟି ଘୂରାଇ ମୋର। ତେବେ ମାମୁନି କହୁଛି, ରେ ପିମ୍ପୁଡ଼ି ତୋର ଏହି ଛୋଟିଆ ମୁଣ୍ଡରେ ଏତେ ଅମାପ ବୁଦ୍ଧି ଅଛି। ଅମାପ ଅର୍ଥାତ୍ ଯାହାକୁ ମାପି ହେବ ନାହିଁ, ବୁଦ୍ଧିକୁ ମାପି ହେବ ନାହିଁ। ତେବେ ତୋର ସେ ବୁଦ୍ଧିକୁ କେବେ ବି ମାପି ହେବ ନାହିଁ। ରେ ପିମ୍ପୁଡ଼ି ତୋର ମୁଣ୍ଡରେ ଯେଉଁ ବୁଦ୍ଧି ଅଛି ତାହା ଅମାପ ଅଟେ, ମାପି ହେବ ନାହିଁ। ମୁଁ ଭାବିଲେ ମୋର ମଥାଟି ଘୂରି ଯାଉଛି ବୋଲି ମାମୁନି ପିମ୍ପୁଡ଼ିକୁ କହୁଛି। ତେବେ ଏଇ ଥିଲା ଆମର ଏହି ଛୋଟିଆ ପିମ୍ପୁଡ଼ି କବିତା। ଏଥିରୁ ଆମେ ଅନେକ କଥା ଶିଖିଲେ ଭାଇ ଭଉଣୀମାନେ। ତେବେ ଆସନ୍ତୁ ସେ କେଉଁ କଥା ଏଇ ଛୋଟିଆ କବିତାରୁ ଆମକୁ ଶିଖିବା ପାଇଁ ମିଳୁଛି, ଆମେ ପୁଣି ଥରେ ଏହାକୁ ବୁଝିବା। ମାମୁନି ଯେତେବେଳେ ପିମ୍ପୁଡ଼ିକୁ କହୁଛି ଯେ କେଡ଼େ ଛୋଟିଆ ହୋଇଛୁ, ତୁ ଏ ବୁଦ୍ଧିରେ ତୋର ସରିକି ନାହିଁ। ପିମ୍ପୁଡ଼ି ଗୋଟେ ଛୋଟିଆ ଜୀବ ହୋଇଥିଲେ ମଧ୍ୟ ତାହାର ବୁଦ୍ଧିରେ କେହି ବି ସରି ହୁଅନ୍ତି ନାହିଁ। ଅର୍ଥାତ୍ ତାପରି ବୁଦ୍ଧିରେ କେହି ସମତୁଲ ହୋଇପାରିବେ ନାହିଁ। ତାହାର ପରି ବୁଦ୍ଧି କାହାର ହୋଇପାରିବ ନାହିଁ। ପିମ୍ପୁଡ଼ି ଛୋଟ ହୋଇଥିଲେ ମଧ୍ୟ ବହୁତ ବୁଦ୍ଧିମାନ ପ୍ରାଣୀ ଅଟେ। ବନ୍ଧୁ ପରିଜନ ସାଥିରେ ନାହିଁ,
ଧାଉଁ ଥାଉ ତୁଇ ଆହାର ପାଇଁ। ତେବେ ସେ ନିଜର ବନ୍ଧୁ ପରିଜନମାନଙ୍କ ସହିତ ଖାଦ୍ୟ ସଂଗ୍ରହ ବା ଖାଦ୍ୟ ଖୋଜିବାରେ ବାହାରିଥାଏ। ତେବେ ସବୁବେଳେ ସେ ଖାଦ୍ୟ ସଂଗ୍ରହ ପାଇଁ ଅହରହ ଲାଗି ରହିଥାଏ ନିଜର ବନ୍ଧୁ ଓ ପରିବାର ଲୋକମାନଙ୍କ ସହିତ। ବଳକା ଦରବକୁ ସେ ସାଇତି କରି ରଖିଦେଇଥାଏ। ତେବେ ସଂଗ୍ରହ କରିବାର ଏଠାରେ ତାହା ପାଖରେ ଗୋଟିଏ ଗୁଣ ଅଛି। ପ୍ରଥମେ ସେ ଖାଦ୍ୟ ଅହରହ ଖୋଜିଥାଏ, ଦ୍ୱିତୀୟତଃ ସେ ଖାଦ୍ୟକୁ ସେ ବଳକା ସେ ସଂଗ୍ରହ କରିଥାଏ, ଯାହାଫଳରେ ବର୍ଷା ଦିନରେ ତାକୁ ବ୍ୟବହାର କରିଥାଏ। ତେବେ ପିମ୍ପୁଡ଼ି ପାଖରେ ଗୋଟେ ଛୋଟିଆ ହୋଇଥିଲେ ମଧ୍ୟ ପିମ୍ପୁଡ଼ି ବୁଦ୍ଧିମାନ ଅଟେ। ଆଉ ସେ ଖାଦ୍ୟକୁ ଅହରହ ସଂଗ୍ରହ କରିବାରେ ଲାଗି ପଡ଼ିଥାଏ, ଅର୍ଥାତ୍ ପଡ଼ିଥାଏ। ଆଉ ବଳକା ଦରବ ଯାହା ରହିଯାଏ ତାହାକୁ ସେ ସାଇତି କରି ରଖିଥାଏ। ପିମ୍ପୁଡ଼ି ଅଳସୁଆ ପ୍ରାଣୀ ନୁହେଁ, ତା ଅଳସପଣ ଭଳି ଗୁଣ ନାହିଁ। ପିମ୍ପୁଡ଼ି ବଡ଼ ପରିଶ୍ରମୀ ଅଟେ। ଆଉ ତା ପାଖରେ କଳା ଆଉ କୌଶଳ ଅଛି, ଯାହାଫଳରେ ସେ ନିଜର ଘର ନିଜେ ପ୍ରସ୍ତୁତ କରି ପାରିଥାଏ। ତେଣୁ ତାକୁ ଲୋକ କାରିଗର ବୋଲି କହିଥାନ୍ତି। ଆହୁରି ଗୋଟିଏ ଗୁଣ ହେଉଛି ପିମ୍ପୁଡ଼ିର ଯେ ଶୃଙ୍ଖଳାର ସହ ପିମ୍ପୁଡ଼ିମାନେ କାମ କରିଥାନ୍ତି। ଶୃଙ୍ଖଳା ବୋଲି ତାଙ୍କ ପାଖରେ ଗୋଟିଏ ଭଲ ଗୁଣ ଅଛି। ତେବେ ଶାନ୍ତି ଶୃଙ୍ଖଳାର ସହ ସେମାନଙ୍କର କାମ କରିବାର ଗୁଣ, ଯାହାକି ସେମାନଙ୍କର ଏକତାର ଏକ ପରିଚୟ ଦିଏ। ସେମାନେ ଯେଉଁ ବି କାମ କରନ୍ତି, ଖାଦ୍ୟ ସଂଗ୍ରହ କଲେ ମଧ୍ୟ ସେମାନେ ଶୃଙ୍ଖଳାର ସହିତ ଗୋଟେ ଖାଦ୍ୟ କଣା ପାଇଲେ ଜଣେ ଯଦି ତାକୁ ଉଠାଇ ପାରେ ନାହିଁ, 5-6ଟି ପିମ୍ପୁଡ଼ି ଯାଇ ସେ ପାଖରେ ସେ ଖାଦ୍ୟ କଣାଟାକୁ ଉଠାଇ ଆଣନ୍ତି। ତେବେ ଏହା ହେଉଛି ସେମାନଙ୍କର ଶୃଙ୍ଖଳାର ଗୋଟିଏ ଉଦାହରଣ। ସେମାନେ ଶୃଙ୍ଖଳାର ସହିତ କାମ କରନ୍ତି। ପୁଣି ସେମାନେ ଏକାଠି ତାଙ୍କର ମଧ୍ୟ ଗୋଟିଏ ଦଳପତି ଥାଏ, ଯାହାର କଥାକୁ ସେମାନେ ମାନିଥାନ୍ତି। ଆଉ ସେ ପିମ୍ପୁଡ଼ିମାନେ ହେଉଛନ୍ତି ଆଜ୍ଞାକାରୀ ପ୍ରାଣୀ। ସେମାନେ ଆଜ୍ଞାକାରୀ ପ୍ରାଣୀ ଅଟନ୍ତି। ତାପରେ ପିମ୍ପୁଡ଼ିମାନେ ବିଲ ଥାଉ ଥାଉ ସଜାଗ ରହନ୍ତି, ଯାହାଫଳରେ ବର୍ଷା ଓ ଝଡ଼ି ବୋଲି ବିପଦ ଆସିଲେ ମଧ୍ୟ ସେମାନଙ୍କୁ ଖାଦ୍ୟର ଅଭାବ ହୋଇନଥାଏ। ତେବେ ଏଇଟା ହେଲା ଛୋଟିଆ ପିମ୍ପୁଡ଼ିମାନଙ୍କର କେତେ ଗୋଟିଏ ଗୁଣ, ଯାହାକୁ ମଣିଷମାନଙ୍କୁ ଆମ୍ଭମାନଙ୍କୁ ସମସ୍ତଙ୍କୁ ଶିଖିବାର ଅଛି। ତେବେ ପିମ୍ପୁଡ଼ି ଭଳି ଯଦି ଆମେ ପରିଶ୍ରମୀ ହେବା, ପିମ୍ପୁଡ଼ି ଭଳି ଆମେ ଯଦି ଜିନିଷ ଗୁଡ଼ିକୁ ସାଇତି ଓ ସଜାଇ ରଖିବା ସଜାଇ ରଖିବା, ଆଉ ଅଳସୁଆ ହେବା ନାହିଁ, ପରିଶ୍ରମୀ ହେବା। ଆଉ ପିମ୍ପୁଡ଼ି ଭଳି ଆମ ବିଭିନ୍ନ ପ୍ରକାର କଳା କୌଶଳ ଆମ ପାଖରେ ଅଛି, ତାହାକୁ ସୃଷ୍ଟି କରିବା। ଆଉ ଶୃଙ୍ଖଳାର ସହିତ ଆମେ କାମ କରିବା। ଆଉ ଆମେ ଗୁରୁଜନଙ୍କ ଆଜ୍ଞା ପାଳନ କରିବା, ଗୁରୁଜନଙ୍କ କଥା ମାନିବା, ମା' ବାପାଙ୍କର କଥା ମାନିବା। ତାପରେ ବିଲ ଥାଉ ଥାଉ ଆମେ ପିମ୍ପୁଡ଼ି ଭଳି ଯଦି ସଜାଗ ହେବା, ତେବେ ବିପଦ ଆମ ପାଖକୁ ଆସିପାରିବ ନାହିଁ। ଆଉ ଆମେ ମଧ୍ୟ ଜୀବନରେ ଉନ୍ନତି କରିବା, ଆମେ ମଧ୍ୟ ଜୀବନରେ ସଫଳ ହୋଇପାରିବା। କବି ଏହି ସୁନ୍ଦର ଛୋଟିଆ କବିତା ମାଧ୍ୟମରେ ଏହା ହିଁ ଆମକୁ ପ୍ରେରଣା ଦେବା ପାଇଁ, ଏହା ହିଁ ଆମକୁ ଶିଖାଇବା ପାଇଁ କହିଛନ୍ତି। ତେବେ ପିମ୍ପୁଡ଼ି ଗୋଟିଏ ଛୋଟିଆ ଜୀବ ହେଲେ ମଧ୍ୟ ତା ଭଳି ଆମେ ଯଦି ଏହି ଛୋଟ ଛୋଟ ଗୁଣ ଗୁଡ଼ିକୁ ଶିଖିପାରିବା, ତେବେ ନିଶ୍ଚିତ ଭାବେ ଆମେ ଜୀବନରେ ଉନ୍ନତି କରିପାରିବା। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆଶା କରୁଛି ଏହି କବିତାଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ତୁମେ ସମସ୍ତେ ଏହି କବିତାଟିକୁ ଲାଇକ୍ କରିବ ଏବଂ ଆମ ଏହି ଛୋଟିଆ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଗୋଟିଏ ଛୋଟିଆ ସହଯୋଗ କରିବ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ। ପୁଣି ଆପଣମାନଙ୍କ ପାଇଁ ଆହୁରି ଏକ ନୂଆ ଭିଡ଼ିଓ ଆଣି ଆସିବି। ସେଥିପାଇଁ ବର୍ତ୍ତମାନ ସମୟ ପାଇଁ ଶୁଭ ବିଦାୟ। ଧନ୍ୟବାଦ।